ଯୋଡ଼ା ବ୍ଲକ ଅନ୍ତର୍ଗତ ବିରିକଳା ଓ କଣ୍ଡରାଦୟ ଗ୍ରାମ ପଞ୍ଚାୟତରେ ପାଳିତ ହୋଇଥିବା ମାଗେ ପରବ ରବିବାର ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କେଉଁଝର ଜିଲ୍ଲା ବିଜେଡି ଉପସଭାପତି କୁଶ ଆପାଟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଡମ୍ବରୁଧର କୁଦାଦା, ଲକ୍ଷ୍ମଣ ବାରିକ, ପୂର୍ବତନ ନାଏବ ସରପଞ୍ଚ ବିଷ୍ଣୁ ଖିଲାର, ସମାଜସେବୀ ରଞ୍ଜିତ ନାଏକ, ଯୋଗେନ୍ଦ୍ର ବେହେରା, ବିରିକଳା ସମିତି ସଭ୍ୟ ଜ୍ଞାନରଞ୍ଜନ ଖୁଣ୍ଟିଆ ପ୍ରମୁଖ ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ବିରିକଳା ପଞ୍ଚାୟତର ମୁଣ୍ଡାସାହି ଓ କଣ୍ଡରା ପଞ୍ଚାୟତର ଦାମପୁର ଗ୍ରାମରେ ମାଗେ ପରବ ଉପଲକ୍ଷେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ବିଜେତା ଦଳକୁ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ପୁରସ୍କୃତ କରିଥିଲେ। ପରେ ନାଗରା, ମନ୍ଦଳ, ଝାଞ୍ଜ ଆଦି ବାଦ୍ୟର ତାଳେ ତାଳେ ସମସ୍ତ ଗ୍ରାମବାସୀ ନାଚ ଗୀତରେ ଝୁମିଥିଲେ। ଆଦିବାସୀ ମହିଳା ପୁରୁଷ ଏକତ୍ରିତ ଭାବରେ କାନ୍ଧକୁ କାନ୍ଧ ମିଶେଇ ହାତକୁ ହାତ ଧରାଧରି ହୋଇ ନାଚ ଗୀତରେ ମଜି ଯାଇଥିବା ବେଳେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପର୍ବ ପାଳନ କରାଯାଇଛି। ତେବେ ଆଦିବାସୀ ପୁରୁଷ ମହିଳା ମାନଙ୍କ ପାରମ୍ପରିକ ମାଗେ ନୃତ୍ୟ ଏହି ପର୍ବର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ପର୍ବ ଦେଖିବାକୁ ଆଖପାଖ ଗ୍ରାମମାନଙ୍କରୁ ବିପୁଳ ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।